ପ୍ରତିଦିନ ଛେଳି ଜଗୁଆଳି ତାର ଛେଳି ପଲକୁ ନେଇ ପାହାଡ଼ ଦେଶକୁ ଚରାଇ ଆଣେ। ଦିନେ ସନ୍ଧ୍ୟାବେଳେ ତାର ଗୁହାଳରେ ଛେଳି ପଲକୁ ବାନ୍ଧିଲା ବେଳେ ସେ ଜାଣିପାରିଲା କେତୋଟି ନୂଆ ଛେଳି ତା ଗୋଠରେ ମିଶି ଘରକୁ ଚାଲି ଆସିଛନ୍ତି। ଏଥିରୁ ଜଗୁଆଳି ମନେ ମନେ ଭାରି ଖୁସି ହୋଇଗଲା। ଭାବିଲା, ଈଶ୍ୱର ଦେଲାବେଳେ ଏଇଭଳି ଦିଅନ୍ତି, ହେଲେ ମୁଁ ସାଇତି ରଖିପାରିଲେ ହେଲା। ସତର୍କ ସେ ଠିକ୍ କଲା, ମୁଁ ଯଦି ନୂଆ ଛେଳି ଗୁଡ଼ିକ ଅଧିକ ଯାତ୍ରା କରିବି, ସେମାନେ କୁଆଡ଼େ ଯିବେ ନାହିଁ। ଫଳରେ ମୋ ଗୋଠରେ ଛେଳି ସଂଖ୍ୟା ବଢ଼ିଯିବ, ବେଶୀ ଅଧିକ ଲାଭ ହେବ। ଏବେ ଛେଳି ଜଗୁଆଳି ପୁରୁଣା ଛେଳିକି କଥା ଭୁଲିଯାଇ ନୂଆ ଛେଳି ଯତ୍ନ ନେଲା। ସେମାନେ ପେଟ ପୂରା ଭଲ ଭଲ ଜିନିଷ ଖାଇବାକୁ ଦେଲା। ଏତିକି ବେଳେ ପୁରୁଣା ଛେଳି ଖାଡ଼ା ଖାଡ଼ା ଉପବାସରେ ଠିଆ ହୋଇ ରହିଥାନ୍ତି ଓ ଦୁର୍ଘଟଣାରୁ 3 ଦିନ ଲଗାତାର ଝଡ଼ି ବର୍ଷା ଲାଗି ରହିଥାଏ। ଫଳରେ ପୁରୁଣା ଛେଳିଙ୍କର ଅବସ୍ଥା ଗୁରୁତର ହେବାକୁ ଲାଗିଲା ଓ ତଥାପି ସେମାନଙ୍କର ତାରା କ'ଣ ପାଟି ଫିଟୁଛି ଯେ କହିବେ। ଏବେ ଦେଖ, ଜଗୁଆଳି ସେମାନଙ୍କୁ ଗାଳି ଦେଇ କହିଲା, ମୁଁ ଝଡ଼ି ବର୍ଷା ବେଳେ ମୋ ଛେଳି ଛୁଆଙ୍କୁ ନ ପଚାରି ତୁମମାନଙ୍କୁ ଭଲ ଭଲ ଖାଇବାକୁ ଦେଲି ଓ ଯତ୍ନ ନେଇଥିଲି। ଶେଷରେ ତୁମେ ମୋତେ ପ୍ରତି ବିଶ୍ୱାସଘାତକ କଲ। ତୁମେ ନିର୍ଣ୍ଣାହକ, ହାରାମି, ବେଇମାନ ସମସ୍ତ ପ୍ରକାର ସୁଯୋଗ ନେଇ ମୋଠାରୁ ନେଇ ସାରିଲା ପରେ ମୋତେ ଦାରିଦ୍ର୍ୟ ମୋ ଗୋଠ ଛାଡ଼ି ଚାଲିଗଲ। ଏବେ ନୂଆ ଛେଳିଙ୍କର ଦଳ ପ୍ରତି ତୁମେ ଆମକୁ ଯତ୍ନ ନେଉଥିଲ ବୋଲି ତ ଆମେ ଗୋଠ ଛାଡ଼ି ଚାଲି ଯାଉଛୁ। ତୁମେ ତୁମର ନିଜ ଛେଳିକି କଥା ଭୁଲିଯାଇ ଆମକୁ ବେଶୀ ଭଲ ଜିନିଷ ଖାଇବାକୁ ଦେଲ, ଅଥଚ ସେମାନଙ୍କର ଭୋକ ଉପାସରେ ରକ୍ତ ସେମାନଙ୍କର ପ୍ରତି ବିଶ୍ୱାସଘାତକ କଲ। ଏଥିରୁ ଆମେ ଜାଣିପାରିଲୁ ଯେ ଯେତେବେଳେ ଆଉ ଦଳେ ନୂଆ ଛେଳି ଆସିବେ, ସେତେବେଳେ ଆମକୁ ବି ଉପବାସରେ ରଖି ତୁମେ ନୂଆ ଛେଳି କଥା ବୁଝିବ। ସେତେବେଳେ ତୁମେ ଛେଳିମାନଙ୍କୁ